Hello, hi, good morning all of you, welcome back to my channel. ତ ସମସ୍ତେ କେମିତି ଅଛନ୍ତି? ରେନି ସିଜନ୍, ରେନି ଡେ, ବହୁତ ହି ବର୍ଷା ହେଉଛି କାଲି ରାତିରୁ ଏପଟରେ। ଆପଣଙ୍କ ସାଇଡ଼୍ରେ ବର୍ଷା ହେଉଛି କି ନାହିଁ ନିହାତି କମେଣ୍ଟରେ ଜଣାଇବେ। ଆଉ ମୋତେ କୁହନ୍ତୁ କ'ଣ କ'ଣ ଖାଇବାକୁ ଇଚ୍ଛା ହେଉଛି। ମୋତେ ତ ଜୋରରେ ଥଣ୍ଡା, ଦେଖିପାରୁଥିବେ ମୋ ଟୋନ୍ରୁ ଜାଣିପାରୁଥିବେ ଯେ ମୋତେ ଥଣ୍ଡାଟା ଜୋରେ ହେଇଛି ବୋଲି। ତ ମୋତେ ଜୋରେ ଥଣ୍ଡା ଆକ୍ଚୁଆଲି, ପାଣି ବହୁତ ଚାରିଆଡ଼େ, ବର୍ଷା ବି ପ୍ରବଳ, ମାନେ କଣ୍ଟିନ୍ୟୁଅସ୍ ବର୍ଷା ହେଉଛି ଏପଟରେ। ଯାଇଥିଲି ଆଜି ସ୍କୁଲ, ବଟ୍ ଭାଗ୍ୟ ଦୟାରୁ ହାଫ୍ ଡେ ହେଇଗଲା, ରେନି ଡେ ହେଇଗଲା ଛୁଟି, କାହିଁକିନା କରେଣ୍ଟ ନଥିଲା, ପ୍ଲସ୍ ବର୍ଷା ପାଇଁ ଷ୍ଟ୍ରେନ୍ଥ ପୁରା କମ୍ ଥିଲା, ତ ସେଥିପାଇଁ ହାଫ୍ ଡେ ହେଇଗଲା। ତ ଅଲରେଡ଼ି ଆସିଗଲେଣି, ପଢ଼ା ଷ୍ଟାର୍ଟ କରିଦେଲିଣି, କାହିଁକିନା କାଲି ଭିତରେ ସାରିବାର ଅଛି। କ'ଣ ସରିବ କି ନାହିଁ ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସୋ let's Hope ଆଉ wish me best of luck. So ଦେଖାଯାଉ କ'ଣ ହେଇପାରିବ। ତ ଚାଲନ୍ତୁ ପାଠ ପଢ଼ିବା, ତାପରେ ଦେଖା ହେବା ଲଞ୍ଚ ଟାଇମ୍ରେ। ମୋ ଚିଙ୍ଗୁଡ଼ି କ'ଣ କରୁଛି ଦେଖେଇବି, ଦେଖାଉଛି। ଦେଖନ୍ତୁ, ସେ ବସିଛି ଏତେ ଚୁପ୍ ହେଇକି। ବସିବାର ମାନେ ହେଉଛି ତାକୁ ଫୋନ୍ ଦିଆହେଇଛି। ସେ ଫୋନ୍କୁ କେମିତି ଗୋଟେ ଲୟରେ ଦେଖୁଛି ଦେଖନ୍ତୁ, ପୁରା କନଷ୍ଟାଣ୍ଟ ଗୋଟେ ଲୟରେ ବସି ଦେଖୁଛି। ନହେଲେ ମୁଁ ପାଠ ପଢ଼ିପାରିବିନି କି ଘରେ ରୋଷେଇବାସ। ଦେଖନ୍ତୁ କେମିତି ସ୍କ୍ରୋଲ୍ କରୁଛି ସେ, ତା ମନ ଇଚ୍ଛା ସେ ସ୍କ୍ରୋଲ୍ କରୁଛି। ଦେଖୁଛନ୍ତି କେମିତି ବସିକି ଦେଖୁଛି, ସ୍କ୍ରୋଲ୍ କରିଚାଲିଛି, ଦେଖି ଚାଲିଛି। ଦେଖନ୍ତୁ କେତେ, ମାନେ 2 ବର୍ଷର ଛୁଆ କେମିତି ସ୍କ୍ରୋଲ୍ କରି ଦେଖୁଛି ଦେଖନ୍ତୁ ଟିକେ। ଏବେ ତାଠୁ ଯାଉଛି ଫୋନ୍ ନେଇକି ଆସିବି, ତାକୁ ତାର ବହି କିଛି ତାକୁ ଆରେଞ୍ଜ କରି ଦେଇଦେବି, ସେ ସେଇଟା ଦେଖିକି କରିବ। ଆଉ ଫୋନ୍ରୁ ନିହାତି ଦୂରରେ ରହିବା ଦରକାର। ବହୁତ ଦିନ ପରେ ତାକୁ ଆଜି ଫୋନ୍ ମିଳିଛି। ତାକୁ ଡେ ଟାଇମ୍ରେ ଜମା ଫୋନ୍ ଦିଆ ହୁଏ ନା, ରାତିରେ ଯଦି ଅଧଘଣ୍ଟା ଦେଖେ, ନହେଲେ ନାହିଁ। ଆଜି ଦେଖନ୍ତୁ ସେ କେମିତି ଦେଖୁଛି, ପୁରା ଭିଭିଡ଼ଲି ଦେଖି ଚାଲିଛି। ପୁଣି ସ୍କ୍ରୋଲ୍ କରୁଛି ନା, ବଡ଼ ଲୋକଙ୍କ ଭଳିଆ ସ୍କ୍ରୋଲ୍ କରୁଛି। କ'ଣ କହିବ ଆଜିକାଲି ଦୁନିଆର ପିଲାଙ୍କୁ। ଆଜିର ସଂକ୍ରାନ୍ତି ଖାଇବା ଆଳୁ ମଖା, ଆଉ ଏଇଟା ଶାଗ ଭଜା, ପୋଟଳ ଭଜା, ସାଇଡ଼୍ରେ ଭାତ ଅଛି। ଏଇଟା ତ ସାଇଡ଼୍ ଆଇଟମ୍। ଆଳୁ ମଖାଟା ବହୁତ ବଢ଼ିଆ ସେ ହୁଏ। ଏଇ ପ୍ରୋସିଜର୍ଟା ମୁଁ କହିବି, ଆପଣ କେବେ ଟ୍ରାଏ କରିବେ। ଏଇଟା ଡାଲମାଟା ଅଳ୍ପ ଆସିଛି, ଖାଇଲା ପରେ ଆଉ ଆଣିବୁ। ଏଇ ହେଲା ମେଞ୍ଚେ ସାରା ଭାତ, ଏଇସବୁ ଏଇଟା ହେଲା ଖାଇବା ମାଆଙ୍କର ଆଉ ମୋର। ଆଉ ସାଇଡ଼୍ରେ ଗୋଟେ ବଢ଼ିଆ ଆଇଟମ୍, ଯେଉଁଟାକି ଦେଖନ୍ତୁ, କାଗଜି ଲେମ୍ବୁର ପାଗ ହେଇଛି। ଚିନି ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ ପଡ଼ିକି ସେଇଟା ପାଗ ହେଇଛି। ଆଉ ଏ ଆଳୁରେ ପଡ଼ିଛି ଡିଫରେଣ୍ଟ ଆଇଟମ୍, ଯେଉଁଟା ମୁଁ କାଲି ଦେବି, ରେସିପି ଦେବି ନେକ୍ସଟ ଟାଇମ୍। ପିପ୍ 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 ପିପ୍। ବେଶୀ ଟିକେ ଟେନସନ୍ ଲାଗିଲେ ଏମିତି ଟିକେ ବଚାଳିଆ ଭଳିଆ ହେଲେ ଟିକେ ଭଲ ଲାଗେ, ପାଗଳ ଭଳିଆ ଲାଗେ। ଲିଟରାଲି ମୋତେ କିଏ କହିବ ମୁଁ ପାଗଳ ହେଇଯାଇଛି। ଆରେ tension, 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 tension to the infinity. ଉଫ୍ ଉଫ୍, ଭଗବାନ କାହିଁକି ଏତେ ଟେନସନ୍ ଦିଅନ୍ତି କେଜାଣି। ସିଏ ବି କ'ଣ କରିବେ, ସେ କେତେ ବି ଟେନସନ୍ ନେଇପାରିବେ? ସବୁ ଟେନସନ୍କୁ ଆମକୁ ହିଁ ସବୁ ଭାଗ ଭାଗ କରିଦେଉଛନ୍ତି ମୋତେ ଲାଗୁଛି। କହୁଛନ୍ତି ମୁଁ ବି ଓଭରଲୋଡ଼େଡ଼ ହେଇଗଲିଣି ସେଥିପାଇଁ। କ'ଣଟା କହିବି ଆଉ, ପାଠ ତ ପଢ଼ୁଥିଲି, ଆଉ କ'ଣ ଦେଖେଇକି ପାଠ ପଢ଼ି ପାଠ ପଢ଼ୁଛି? ସଂସାର ଯାକ ଦେଖ ମୁଁ ପାଠ ପଢ଼ୁଛି, କାଲି ମୋର ଏକ୍ଜାମ୍ ଅଛି। ଆରେ ଦୟାକରି ଟିକେ ବେଷ୍ଟ ଅଫ୍ ଲକ୍ କରିଦିଅ। ବେଷ୍ଟ ଅଫ୍ ଲକ୍ କରିବା ଦରକାର ନାହିଁ, ଭଗବାନ ପରେ ଡାକିଦିଅ ମୁଁ ପାର ପାଇଯାଏ ପ୍ରଭୁ। ସୋ ପ୍ରଜ୍ଞା ମ୍ୟାଡ଼ାମ୍ ପଢ଼ୁଥିଲେ ସନ୍ଧ୍ୟାବେଳୁ, ମୁଁ ଗୋଟେ ଘରେ ଲକ୍ ଥିଲି, କାରଣ କୁଟୁ ମୋତେ ପଢ଼େଇ ଦେଉନଥିଲା। ତେଣୁକରି ସେ ବାହାରେ ତା'ର ଖେଳି ବୁଲି ପୁରା ଘରର ଅବସ୍ଥା ପୁରା ଛିନଭିନ କରିଦେଇଛି। ସେ ପୁରା ଲିଟରାଲି ଛିନଭିନ। ସେ ବୋଧେ ଦେହର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ନାହିଁ ଯେଉଁଠିକି ସେ ଅଳତା ଲଗେଇନି, ଚାରିଆଡ଼େ ସେ ଅଳତା ବୁଳି ପକେଇଛି। ପ୍ଲସ୍ ମୋ ମାଆଙ୍କୁ ବି ପୁରା ଗୋଡ଼ରୁ ପାଦ ପର୍ଯ୍ୟନ୍ତ, ମୁଣ୍ଡ ପର୍ଯ୍ୟନ୍ତ ସବୁଆଡ଼ୁ ପୁରା ଅଳତା ଲଗା ହେଇଯାଇଛି। ମାନେ ସେ ଅଳତା ଲଗାଉଛି ଆଜ୍ ଏ ଟ୍ରେନି, ସେ ଅଳତା ଲଗା ଶିଖୁଛି। ସୋ ଅଳତା ଲଗା ଡନ୍, ସେ ଖାଇ ବି ସାରିଲାଣି, ଗଲା ଶୋଇବା ପାଇଁ। ଆଜ୍ ୟୁଜୁଆଲ୍ ଟାଇମ୍ 11ଟା ହେଲାଣି। ଯେତେ ଟାଇମ୍ ବଢ଼ି ବଢ଼ି ଯାଉଛି ମୋ ଟେନସନ୍ ସେତେ ବଢ଼ି ବଢ଼ି ଯାଉଛି। ଦେଖାଯାଉ କ'ଣ ହେଉଛି। କାଲି ଦିନ 11ଟା 12ଟା ବେଳକୁ ମୁଁ ରେଡ଼ି ହେଉଛି ଯିବା ପାଇଁ। ଭଗବାନ, ମାନେ ଟାଇମ୍ ନ ମିଳିଲେ ପାଠ ପଢ଼ି ନ ଗଲେ ମୋତେ ବିରକ୍ତ ଲାଗେ। କେତେ କୁଆଡ଼େ ଧନ୍ଦି ହେଇକିରି ପାଠ ପଢ଼ିବ ମୁଁ ବୁଝିପାରୁନି କିଛି। ଯାହା ହେବ ଦେଖାଯିବ, ଏତେ ଟେନସନ୍ ନେଇ କିଛି ଲାଭ ନାହିଁ। ମାନେ ମୁଁ ଯେତେ ନିଜକୁ କୁଲ୍ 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 କରିବାକୁ ଟ୍ରାଏ କରୁଛି, କେଉଁଠୁ ନା କେଉଁଠୁ ଟିକେ ମୁଣ୍ଡରେ ସେ ଟେନସନ୍ ଯେଉଁ ଛିଟକା ମାରୁଛି, ୟାର ଏଇଟା ପଢ଼ିନି, ସେଇଟା ପଢ଼ିନି, କାଲି କ'ଣ ହେବ ଏକ୍ଜାମ୍। ମାନେ ବ୍ଲାଙ୍କ ମାଇଣ୍ଡରେ ମୁଁ କେବେ ଏକ୍ଜାମ୍କୁ ଯାଇ ହିଁ ପାରେ ନା। କ'ଣ ପାଇଁ କେଜାଣି, ଭଗବାନ ଜାଣିନାହାନ୍ତି। ମୁଁ ତ ଜାଣିନି, ଭଗବାନ କ'ଣ ଜାଣିବେ? ଭଗବାନ କେତେ ଲୋକଙ୍କର ଜାଣିବେ କହୁନାହାନ୍ତି? ଏତେ କୋଟି ଲୋକ ହେଲେଣି, ସମସ୍ତଙ୍କ ଦୁଃଖ ବୁଝିଲା ବେଳକୁ ତାଙ୍କ ଦୁଃଖ ବୁଝିବାକୁ କେହି ବି ନାହାନ୍ତି। କ'ଣ କରିବା? ଆମକୁ ଟିକେ ଦୟା ହେଇକି ତାଙ୍କ ଦୁଃଖ ବି ବୁଝିବା ଦରକାର। ତେଣୁକରି ନିଜ ଦୁଃଖକୁ ନିଜେ ସମ୍ଭାଳ ଚାଲକ। ଭଗବାନ ନାଇଁ, ମୁକେ ଠିକ୍ ଅଛି, ଆପଣ ଆଉ କାହା ଦୁଃଖ ସମ୍ଭାଳନ୍ତୁ, ଦରକାର ନାହିଁ, ଥାଉ। ଯାହା ଦେଉଛ ଲିଖିତ ଦେଇଛ ଅଲରେଡ଼ି, ପୁରା କପାଳ ଲିଖନ, ଆଉ ତାକୁ କିଏ କରିବ ଆନ? ଛାଡ଼, ଯିବା। କାଲି ଏକ୍ଜାମ୍ ଅଛି, କିଛି ପ୍ରିପାରେସନ୍ ମାନେ ବ୍ୟାଗ୍ ଫ୍ୟାଗ୍ କିଛି ରେଡ଼ି କରିନି। କାଲି ସେକେଣ୍ଡ ହାଫ୍ରେ ଅଛି ଏକ୍ଜାମ୍। ଲିଭ୍ ଅଛି ଛୁଟିରୁ, କାହିଁକି ନା ଲିଭ୍ ନେଇଛି, କାହିଁକି ନା ମୋର ସେକେଣ୍ଡ ହାଫ୍, ଫାର୍ଷ୍ଟ ହାଫ୍ ଆସିକି ମୁଁ ଯାଇ ଯିବାଟା ବି ମୁସ୍କିଲ। ଭୁବନେଶ୍ୱରରେ ମୋର ସେଣ୍ଟର ଅଛି, ତ ଫାର୍ଷ୍ଟ ହାଫ୍ ଆରାଉଣ୍ଡ 11:30 ଆରାଉଣ୍ଡ ମୁଁ ବାହାରି ଯିବି, ତ ଏତେ ଜଲ୍ଦି ବି ଆସି ହେବନି ସ୍କୁଲରୁ। ତ କାଲି ଲିଭ୍ ନେଇଛି। ଦେଖିବା ମର୍ଣ୍ଣିଂ ଭିତରେ କେତେ କ'ଣ ପଢ଼ା ସରୁଛି କ'ଣ ନାହିଁ, ଦେଖିଦେବା ଟିକେ। ବାକି ହେଲା ଡିନର୍ କଲି। କ'ଣ ଡିନର୍ କଲି? ପରଟା ଡାଲମା କରିଛି, ଖାଇଛି। ଦିନରେ ଡାଲମା ଥିଲା। ପିଲା ତ କିଛି କରେଇ ଦେଉନି। ମୁଁ ତ ମୋର ଗୋଟେ ଘରେ ବନ୍ଦ ହେଇକି ରହିଲି, ମା ତାକୁ ଧରି କେତେ କ'ଣ ରୋଷେଇ କରିବେ? ତେଣୁକରି ଯାହା ହଉ ସେତିକି ସପୋର୍ଟ ମିଳୁଛି, କରିଦେଉଛନ୍ତି, ବଡ଼ କଥା। ଟିକେ ପଢ଼ିବାକୁ ମୋତେ ଟାଇମ୍ ମିଳିଯାଉଛି। ତ କାଲି ଟିକେ ଏକ୍ଜାମ୍ ସରିଗଲେ ମୁଁ ଟିକେ ଫ୍ରି ହେଇଯିବି। ବାକି ଖାଲି ଯାହା ସ୍କୁଲ ପିଲାଙ୍କ ଟେନସନ୍ ରହିବ, ତାଙ୍କର ପଢ଼ା, ତାଙ୍କର ସିଲାବସ୍ ଇଏ କର। କିନ୍ତୁ ଏଇ ଟିକେ ଟେନସନ୍ ଟିକେ ରିଲିଜ୍ ହେବ ଟିକେ। ତ ଯାହା ବି ହଉ, କିଏ ଖଡ଼ ଖଡ଼ କଲାରେ? ଭୂତ ନୁହେଁ ମ, ମୂଷା ଫୁଷା ହେଇଥିବ। ଭୂତ କାହିଁ ଆସିବ? ଭୂତର ତ ନିଜ ଟେନସନ୍ ଥିବ, ସେ କାହାକୁ କାହାକୁ ଡରେଇବ? ଲୋକ ଡରୁନାହାନ୍ତି, ଭୂତ ଆସିବ। ଛାଡ଼, ଆପଣମାନେ ଭାବୁଥିବେ ମୁଁ ପାଗଳ ହେଇଗଲିଣି। ନାଇଁ, ପାଗଳ ନାହିଁ। ଆକ୍ଚୁଆଲି ଟେନସନ୍ ରିଲିଜ୍ କରିବା ପାଇଁ ଭଲ ଲାଗୁନି କିଛି ମୋତେ, ମାନେ ଟାଇମ୍ ହିଁ ହେଉନି କିଛି ଜିନିଷ ପାଇଁ। କେମିତି ଟାଇମ୍ ମ୍ୟାନେଜ୍ କରିବି ମୁଁ ବି ଜାଣିପାରୁନି। ମାନେ ଭାବୁଛି 24 ଘଣ୍ଟାଟା 30 ଘଣ୍ଟା, 36 ଘଣ୍ଟା ହେଇଯାଆନ୍ତା କି, ତାହେଲେ ଆଉ ଟିକେ ଟାଇମ୍ ମିଳିଯାଆନ୍ତା ମୋତେ। ଇଭେନ୍ ମୋର ମାନେ ପ୍ରପର୍ ସ୍ଲିପ୍ ବି ହେଉନି, ମାନେ ନିଦ ମୋର ଠିକ୍ସେ ବି ହେଉନି, ତଥାପି ଟାଇମ୍ ହେଉନି। କ'ଣ ପାଇଁ କେଜାଣି ଏତେ ଟାଇମ୍ ହେଉନି? ଛାଡ଼, ଚାଲ ଯିବା, ଟାଇମ୍ ୱେଷ୍ଟ କରିବାର ନାହିଁ, ଚାଲ ପଢ଼ିବା। ଏଡ଼ିଟିଂ ଆଜି ଏତିକିରେ, ବେଶୀ କିଛି ଆଜି ଏଡ଼ିଟିଂ ହେବନି, ବେଶୀ କିଛି ଭିଡ଼ିଓଜ୍ ବି ଯିବନି, କ୍ଲିପ୍ କିଛି ଦେଇପାରିବିନି। କାଲି ବି କିଛି ବେଶୀ କିଛି କ୍ଲିପ୍ ରହିବନି, କାହିଁକିନା ମୁଁ ତ ହୋଲ୍ ଡେ ପଢ଼ାପଢ଼ିରେ ରହିଯିବ। ତାପରେ ମୋର ଏକ୍ଜାମ୍ ରହିଯିବ, ପୁରା ହୋଲ୍ ଡେଟା ରହିବ, କାହିଁକିନା ମୁଁ ଆସିଲା ବେଳକୁ ପ୍ରାୟ ଇଭିନିଂ ହେଇଯିବ। ତ ପୁରା ଇଭିନିଂ ପର୍ଯ୍ୟନ୍ତ ମୁଁ କିଛି ଭିଡ଼ିଓ ନେଇପାରିବିନି। ତ ଦେଖାଯାଉ, ଆସିଲା ପରେ ଯଦି ଛୋଟ ମୋଟ କ୍ଲିପ୍। କାଲି ବେଶୀ ସମୟରେ ବି ରହିବନି ଭିଡ଼ିଓ। ଅନୱାର୍ଡ଼ସ୍ ମୁଁ ଟ୍ରାଏ କରିବି, ରାକ୍ଷୀ ପୂର୍ଣ୍ଣିମା ଅଛି, ଭଲ ଭିଡ଼ିଓଜ୍ ଆଣିବାକୁ, ଲମ୍ବା ଭିଡ଼ିଓଜ୍ ଆଣିବାକୁ ଟ୍ରାଏ କରିବି। ସୋ ଡାକି ଦିଅରେ ଟିକେ ଭଗବାନଙ୍କୁ, ପ୍ରଭୁ ତାର ସବୁ ମନେ ପଡ଼ିଯାଉ, ମନେ ଯାହା ନ ପଡ଼ୁ, ତୁକା ଯାହା ମାରୁଛି ସବୁ ବାଜିଯାଉ। ଆରେ ନେଗେଟିଭ୍ ମାର୍କିଂ ନାହିଁ ତ ତୁକା ବି ମାରିବାର we ଅଛି, ନହେଲେ ସେ ତୁକା ତୁକାରେ ହିଁ ଉଡ଼ିଯିବ। ତେଣୁକରି ଭଗବାନଙ୍କୁ ଆଉ କିଛି ଡାକ ନା, ଯଦି ମୋର ତୁକା କିଛି ବାଜୁଛି ଯେଉଁଟା ଆସିବନି ମୋତେ, ଏମିତି ତ ମୂର୍ଖ ନୁହେଁ ଯେ ସବୁ ତୁକା ମାରିବି। ଯଦି ତୁକା କିଛି ମାନେ ଆସିଲା ମୋ ସାମ୍ନାକୁ, ଯେ ତୁକା ମାରିବାକୁ ପଡ଼ିଲା, ମାରିଦେବି, ଛାଡ଼ିବିନି। ଭଗବାନଙ୍କୁ ଡାକ ଟିକେ ଠିକ୍ ହେଇଯାଉ, କିଛି ନହେଲେ 60% ତ ଠିକ୍ ହେଇଯାଉ। ଏ ସମସ୍ତଙ୍କ ପାଇଁ ଭଗବାନ ଏତେ ଦୟାଳୁ ହେଉଛନ୍ତି, ମୋ ପାଇଁ କାହିଁକି ଏତେ ଦୟାଳୁ ହେଉନାହାନ୍ତି? କେବଳ କେବେ କେବେ ଗୋଟେ ଦୟାଳୁ ଟିକେ ଆଖିଟା ବନ୍ଦ କରିକି ଟିକେ ଦୟା ଭାବଟା ଟିକେ ବଢ଼େଇ ଦିଅନ୍ତୁ, ତାହେଲେ ଟିକେ ମାନେ ଟିକେ ଜୀବନଟା ଟିକେ ହାଲକା ହେଇଯିବ। ଆଉ କିଛି ନାହିଁ, ବେହତରିନ ତ ହେବନି, ହାଲକା ହେଇଯିବ ଟିକେ। ତ ଚାଲନ୍ତୁ ଯିବା। ଆପଣମାନେ ଯାଆନ୍ତୁ ଶୋଇବେ, ଆପଣମାନଙ୍କର କିଛି କାମ ନାହିଁ, ଶୋଇବେ ଆଉ ମୁଁ ଭିଡ଼ିଓ ଦେଖିବି, ଆଉ କିଛି କାମ ନାହିଁ। କମେଣ୍ଟ ତ କରୁନାହାନ୍ତି, ସବସ୍କ୍ରାଇବର ଟିକେ ବଢ଼େଇ ଦିଅନ୍ତୁ, ବଢ଼ଉନାହାନ୍ତି। ଲାଇକ୍ କରୁଥିବେ କି ନାହିଁ ସେ ମା ଗଙ୍ଗେଇକୁ ଜଣା। ଆଉ ଲାଭ କ'ଣ ଯେ କହିକି, କେତେ କହିବି? ମୋତେ ଟେନସନ୍ ହେଉଛି, ଆପଣମାନଙ୍କୁ ଟେନସନ୍ ହେଉନି? ହଉ ଯାଅ, ହଉ ଯାଆନ୍ତୁ ଶୋଇବେ, ଭିଡ଼ିଓ ଦେଖିବେ ଯାଆନ୍ତୁ। ମୁଁ ତ ଯାଉଛି ପଢ଼ିବି, ମୁଁ ତ ଶୋଇବାର ନାହିଁ। ଏଡ଼ିଟିଂଟା ଖାଲି ଆପଣମାନଙ୍କ ପାଇଁ କରିବା କଥା, କରିଦେବି, ଶୋଇବି। ଆଉ କ'ଣ? ଆଉ ତ କିଛି କାମ ନାହିଁ, ଆଉ କିଛି ଶୁଆପୁଆ ନାହିଁ। ମୁଁ ଯାଉଛି ପଢ଼ିବି, ଯେତିକି ସରିବ ସରିବ, ଆଉ କ'ଣ କରିବି? ଏତେ କମ୍ ଟାଇମ୍ ପିରିୟଡ଼ରେ କ'ଣ ସରିପାରିବ? ଦେଖିବା କ'ଣ ହେଉଛି। So I will try my best to complete the syllabus. Syllabus complete ହଉ ନ ହଉ, କିନ୍ତୁ 70% କମ୍ପ୍ଲିଟ୍ କରିକି ତ ଯିବାକୁ ପଡ଼ିବ, because Odia, English, general ଆମେ ସବୁ ଜିନିଷ ସେସବୁ ଜାଣିଛେ, ଯେଉଁଟାକି ଓଭରଲୁକ୍ କଲେ ଗ୍ରାମାର ଫ୍ରାମାର ସେଗୁଡ଼ା ସବୁ ହେଇଯିବ। But theory subject I have to try. So ଚାଲନ୍ତୁ, ଗୋଟେ ମେନ୍ ଥିଓରି ସବଜେକ୍ଟଟା ଅଲମୋଷ୍ଟ ସରିଗଲାଣି। ଆଉ ଯେଉଁ ଦୁଇଟା ତିନିଟା ଥିଓରି ସବଜେକ୍ଟ ରାତିରେ ଏବେ ଦେଖି ହେଇକି ଶୋଇବାର ଅଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ସେଇଟାକୁ ଦେଖିକି ରେଡ଼ି ହେଇକି ଶୋଇପଡ଼ିବା। ସକାଳୁ ଉଠିଲେ ବାକି ସବୁ ପଢ଼ିକି ପୁଣି ତାକୁ ରିଭିଜନ୍ ମାରିକି ଯିବାର ଅଛି। ଭାଇ, ଟୁକ୍ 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 ହେଉଛି, ବର୍ଷା ପକାଉଛି ମେ ବି। ଏଠି ତ ବର୍ଷା ହାଲତ ଖରାପ କରିସାରିଲାଣି ପୁରା। ଚାରିଆଡ଼େ ଖାଲି ପାଣି, ମୋ ନାକରୁ ପାଣି, ମାଆଙ୍କ ନାକରୁ ପାଣି ଖାଲି। କୁଟୁଟା କେମିତି ଅଲଗା ଅଛି, ତାର କିଛି ଥଣ୍ଡା ଫଣ୍ଡା ନାହିଁ। ଭଗବାନଙ୍କ ଦୟାରୁ ପ୍ରଭୁ କିଛି ନ ହଉ ତାର। ଆମକୁ ଯେତେ ସଫର ହେଉଛି ହଉ, ଆମମାନେ ଛୁଆଟା ମୋର ଏତେ କଷ୍ଟ ନ ପାଉ ଜମା ବି। ଖାଲି ବିରକ୍ତ ଲାଗୁଛି ଥଣ୍ଡାକୁ, ଏଣେ ଟେନସନ୍, ଏଣେ ଶୋଇ ହେଉନି, ଏଣେ ମାନେ ମୋ ମୁଣ୍ଡରେ କ'ଣ ଚାଲିଛି ମୁଁ କିଛି କହିବି ପାରୁନି। ଯାଆନ୍ତୁ ଆପଣ ଶୋଇବା, ଗଲେ ଯାଆନ୍ତୁ, ଶୋଇବା ଯାଆନ୍ତୁ। ଆଉ ଇଚ୍ଛା ହେଲେ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ନହେଲେ ନାହିଁ। କମେଣ୍ଟ ତ କରୁନାହାନ୍ତି, କହି କହିକି କରୁନାହାନ୍ତି। ଯେମିତି ସତିକି କମେଣ୍ଟ କରିଦେଲେ କି ଲକ୍ଷେ 2 ଲକ୍ଷ ପଡ଼ିଯାଉଛି ଆପଣମାନଙ୍କର। ନ କରନ୍ତୁ ଯା। କରିବେ ନା, ଏତେ ବଡ଼ ତ ହାଇଫାଇ ୟୁଟ୍ୟୁବର ନୁହେଁ। ଛୋଟ ୟୁଟ୍ୟୁବରକୁ ସପୋର୍ଟ କରିବେନି ତ କାହାକୁ କରିବେ? ଛୋଟ ଭାଇ ଭଉଣୀଙ୍କୁ ଯେମିତି ସପୋର୍ଟ କରୁଛନ୍ତି, ସେମିତି କରିବା କଥା। ଏଥିରେ ପୁଣି କ'ଣ କହିବି ଯେ? ସେ ଚାଲନ୍ତୁ ଯିବା, ଆଉ ଏତେ ଗପ ନାହିଁ। ଚାଲନ୍ତୁ ଯିବା ଶୋଇବା। ଆପଣ ଯାଆନ୍ତୁ ଶୁଅନ୍ତୁ। ମୋତେ ବି ଟିକେ ପ୍ରିପେୟାର କରିବାର ଅଛି। ଅଲମୋଷ୍ଟ 11ଟା ବାଜିଗଲା, ମୋତେ ଅପଲୋଡ଼ କରିବା ପାଇଁ ଟିକେ ଟାଇମ୍ ଲାଗିବ। ସୋ ଶୋଇଯାଆନ୍ତୁ। କାଲି ଆଉ ଥରେ ଦେଖିବା ଭିଡ଼ିଓ କ'ଣ ଆସୁଛି। କିନ୍ତୁ କାଲି ଏଇଆ, ଲଙ୍ଗ୍ ଭିଡ଼ିଓ ଆସିପାରିବନି। ମୁଁ ସର୍ଟସ୍ ଭିଡ଼ିଓ ଆଣିକି ପହଞ୍ଚେଇବି। ଯଦି ବି ଲଙ୍ଗ୍ ଆସିଲା, ବେଶୀ କ୍ଲିପ୍ କିଛି ରହିବନି। ଆଉ ବାକି ପରଦିନ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଜାଣିନି ନା ପରଦିନ କ'ଣ ହେବ କ'ଣ ନାହିଁ ସିଚୁଏସନ୍ ତ। ଟ୍ରାଏ କରିବି ଭଲ ଭିଡ଼ିଓ ଆଣିବା ପାଇଁ। ଭାବୁଛି ତ ଆସିବ ବୋଲି, ଦେଖାଯାଉ। ସୋ ଚାଲନ୍ତୁ, tata, bye bye, good night, sweet dream.